ଖାଲି ଷ୍ଟାଣ୍ଡ ପୋଷ୍ଟ ଅଛି, ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ନାହିଁ, କିନ୍ତୁ ବିଲ୍ ହୋଇ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ପାଣି ପାଉନ, ପିଇବା ପାଇଁ ମେଡିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ, ଏଇଭଳିଆ ବନ୍ୟାରେ ଯାଉଛି, କେତେ ଲୋକ ମରିଯାଉଛନ୍ତି, କେତେ ଲୋକ ବଞ୍ଚୁଛନ୍ତି। ଭୋଟ ଆସିଲା ଗଲା, ଭୋଟ ଦେଇ ସାର ଆମେ ଜିତିଲେ ଯାହା କରିବୁ। ଘର ପରେ ଘର ହେଉଛି, କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ପ୍ରତିଶ୍ରୁତି ପରେ ହୋଇଛନ୍ତି କି ପ୍ରତାରଣାର ଶିକାର ମନ୍ତ୍ରୀ, ବିଧାୟକ, ପ୍ରଶାସନର ଘୋଷଣା ହୋଇଛି କି ପାଣିର ଗାର। ଆମେ ଆସିବୁ, ଆପଣଙ୍କ ସହ ମିଶିବୁ, ଆଉ ଜବାବ ମାଗିବୁ। ଜବାବ ମାଗୁଛି ଓଡ଼ିଶା। ଜବାବ ମାଗୁଛି ଓଡ଼ିଶା।